ନମସ୍କାର ବନ୍ଧୁଗଣ। ଚଳିତ ଖରିଫ ଋତୁର ପ୍ରୋକ୍ୟୁରମେଣ୍ଟରେ ଆମ ସରକାର ସର୍ବକାଳୀନ ରେକର୍ଡ଼ କରିଛି। ବର୍ତ୍ତମାନ ସୁଦ୍ଧା ଆମେ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣି ସାରିଲୁଣି ଏବଂ 18,64,418 ଫାର୍ମାର୍ସ ଏଥିରେ ଧାନ ବିକି ସାରିଲେଣି ଏବଂ ମୋଟ 22,884 କୋଟି ଟଙ୍କା, 22,884 କୋଟି ଟଙ୍କା ଫାର୍ମର୍ସମାନଙ୍କ ଆକାଉଣ୍ଟକୁ ମଧ୍ୟ ଆମେ ଦେଇସାରିଲୁଣି। ତେଣୁ ଆମେ ଆମ ସରକାର କୌଣସି ଜଣେ କୃଷକଙ୍କର ଟୋକନ୍ ଯେମିତି ଲାପ୍ସ ହେବନି, ସେ ଦିଗରେ କାର୍ଯ୍ୟ କରୁଛି ଏବଂ ଆମେ ମଧ୍ୟ ପ୍ରୋକ୍ୟୁରମେଣ୍ଟକୁ ଆହୁରି 7 ଦିନ ବଢ଼େଇଛୁ, କାରଣ ଆମର ଉଦ୍ଦେଶ୍ୟ ହେଉଛି ଗୋଟିଏ ବି ଚାଷୀ ତା'ର ଟୋକନ୍ ଲାପ୍ସ ନ ହେଉ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।